ଫଳ ଦୋକାନ ଯୋଗୁଁ ବେଶୀ ଗହଳି ଏଠି କରୁଛନ୍ତି। ଘର ପଡ଼ିଲେଣି ଏଠି ଗାଈ ତାର ହେଇଯାଉନି ସେଇଠୁ ସେଇଠି ସେଇଠି ପା ବେଶୀ ପଡ଼ୁଛନ୍ତି ସେଇଠୁ ଏକା ଖସି ପଡ଼ୁଛନ୍ତି ଗୋଡ଼ ଖସି ଯାଉଛି ଏଇଟା ସିନା ବାଡ଼ ଭଳିଆ ଅଛି ବୋଲିକିରି ସେଠି କିଛି ନାହିଁ ନା ଖସି ପଡ଼ୁଛନ୍ତି ଗୋଡ଼ ଏଇପଟେ ପଳାଇ ଆସନ୍ତୁ ଏଇଠି କି ହବ ତ ପଳାଇବ ପେଟରେ ପଶିଗଲା ଏଥର ମୁଣ୍ଡ ଛାଡ଼ିଦେବ ମୁଣ୍ଡ ଛାଡ଼ିଦେବ ଗାଡ଼ି ଗାଡ଼ି ଦେଖିବାକୁ ଗାଡ଼ି ରହିଯାଉ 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 ର